ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ନିଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଛୋଟ ପଲ୍ଲୀ ଗାଁରେ ପହଞ୍ଚିଛୁ, ଆଉ ଗାଁଟିର ନାଁ ହେଉଛି କୃଷ୍ଣ ପାତ୍ରଗୁଡ଼ା। ଏହି ଗାଁଟି କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କଡ଼ପା ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଅବସ୍ଥିତ, ଆଉ ଜିଲ୍ଲା ହେଉଛି ରାୟଗଡ଼ା। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଇଁ ଆସିଛୁ। ଆମେ ଆଜି ଶିଖିବା କୁକୁଡ଼ା ପାଳନ ବିଷୟରେ। କୁକୁଡ଼ା ପାଳନ ମାନେ ବ୍ରଏଲର କୁକୁଡ଼ା କିପରି ଭାବରେ କେଉଁ ପ୍ରଣାଳୀରେ କେମିତି ପାଳନ କରାଯାଏ, ଆଉ କିପରି ଭାବରେ ସେମାନଙ୍କୁ ଯତ୍ନ ନେଲେ ଆମର ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ଆମର କିପରି ଭାବରେ ବିକାଶ ହେବ, ସେ ବିଷୟରେ ସମସ୍ତ ପ୍ରକାରର ତଥ୍ୟ ଜାଣିବା ପାଇଁ ଆଜି ସେଇ ବ୍ରଏଲର କୁକୁଡ଼ା ଫାର୍ମର ମାଲିକାଣୀ ଜଣେ ଅଛନ୍ତି, ତାଙ୍କ ସହିତ ଦେଖା କରିବା ପୂର୍ବରୁ କିଛି ସୂଚନା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଏଇଠି ଏଇ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ, ଏଇ ବୋର୍ଡ଼ରେ ଲେଖା ହେଇଛି ଡିପ୍ ଲିଟର ପ୍ରଣାଳୀରେ 1000 ବ୍ରଏଲର କୁକୁଡ଼ା ପାଳନ ଲେଖା ହେଇଛି। ତାପରେ 2022-23 ବର୍ଷ ଏହାକୁ ଛାଡ଼ନ୍ତୁ। ତାପରେ ଶୀତଳାମା SHG। ଦର୍ଶକ ବନ୍ଧୁ, ଏଇଠି ଇଣ୍ଡିଭିଜୁଆଲ ନୁହେଁ, ମାନେ ବ୍ୟକ୍ତିଗତ ଭାବରେ ଏହି କୁକୁଡ଼ା ପାଳନ ନହେଲେ ମଧ୍ୟ ଏଠାରେ କିଛି ମାଆମାନେ ତାଙ୍କର ଗୋଟେ SHG ଅଛି, ସେଇ SHGକୁ ନେଇକି SHG ମାଧ୍ୟମରେ ଏଇ ମାନେ କୁକୁଡ଼ା ଫାର୍ମଟି କରାଯାଇଛି। ଗାଁ ହେଉଛି କୃଷ୍ଣ ପାତ୍ରଗୁଡ଼ା, ଗ୍ରାମ ପଞ୍ଚାୟତ କରପା, ଏବଂ ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା। ଏବଂ ଦର୍ଶକ ବନ୍ଧୁ, ଅଟକଳ ମୂଲ୍ୟ କେତେ ପରିମାଣ ଖର୍ଚ୍ଚ ହୋଇଥିଲା ଟଙ୍କା ଏଇଠି ଲେଖା ହେଇଛି। 360,000 ଟଙ୍କା ଖର୍ଚ୍ଚ ହୋଇଥିଲା ଏଇ ରୁମ୍ ବନେଇବା ପାଇଁ। ତାପରେ ସରକାରୀ ଅନୁଦାନ ଏଇଠି ଲେଖା ହେଇଛି, ସରକାରୀ ଯାହା ସବସିଡ଼ି ମାନେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ସପୋର୍ଟ ହୋଇଛି ସରକାରୀ ଅନୁଦାନ 144,000। ତାପରେ ଦର୍ଶକ ବନ୍ଧୁ, ଲେଖା ହେଇଛି ତଳେ କେଉଁ ବିଭାଗ ଦ୍ୱାରା ଏହି କୁକୁଡ଼ା ଫାର୍ମଟି କରାହେଇଛି, ସେଇଟା ହେଉଛି ସୌଜନ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ମିଶନ ଶକ୍ତି ବିଭାଗ, ରାୟଗଡ଼ା, ଓଡ଼ିଶା। ଦର୍ଶକ ବନ୍ଧୁ, ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କର ଗୋଟିଏ ସହଯୋଗ ରହିଛି, ଏବଂ ପଶୁ ବିଭାଗ ମାନେ ପଶୁ ଡାକ୍ତରଖାନା ତରଫରୁ ମଧ୍ୟ କିଛି ସହାୟତା ରହିଛି, ଏବଂ ମିଶନ ଶକ୍ତି ତରଫରୁ ମଧ୍ୟ କିଛି ସହାୟତା ରହିଛି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଅଞ୍ଚଳ ତ ସେଠାରେ ସିଧାସଳଖ ଆପଣମାନେ ଯାଇ ସେଠାକାର ମୁଖ୍ୟ ପଶୁ ଡାକ୍ତରଙ୍କୁ ବା LIଙ୍କୁ ଆପଣମାନେ ପରାମର୍ଶ କରି ଏହିଭଳି କୁକୁଡ଼ା ଚାଷ ବା କୁକୁଡ଼ା ପାଳନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଏହି କୁକୁଡ଼ା ଘରର ମାଲିକଙ୍କ ସହିତ ସାକ୍ଷାତ କରିବା, ଏବଂ ଜାଣିବା ଆମେ କିପରି ଭାବରେ ବା କେମିତି ସେ ଏହି କୁକୁଡ଼ା ଫାର୍ମ କରିବା ପାଇଁ ସେ ଯୋଜନା କରିଥିଲେ, ଆଉ କେମିତି ସହଯୋଗ ପାଇଲେ, ଏବଂ ତାଙ୍କ ହାତରୁ କେତେ ଖର୍ଚ୍ଚ ହୋଇଥିଲା, ଏବଂ ସରକାରଙ୍କ ତରଫରୁ କେତେ କ'ଣ ପାଇଲେ, ସବୁକିଛି ଆମେ ଜାଣିବା ତାଙ୍କଠାରୁ। ତେବେ ଚାଲନ୍ତୁ ତାଙ୍କ ସହିତ ଆମେ ସାକ୍ଷାତ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପ୍ରବେଶ କରିବା କୁକୁଡ଼ା ଫାର୍ମ ଭିତରକୁ। ଆପଣମାନେ ଦେଖିପାରୁଥିବେ ପୂର୍ବ ଦିଗକୁ ଦ୍ୱାର ମୁହଁ କରାହେଇଛି, ଆଉ ଦର୍ଶକ ବନ୍ଧୁ, ଏଇଟା ହେଉଛି ତା'ର ଲମ୍ବ ହେଉଛି ମାନେ ଏଇ ଘରର ଲମ୍ବ ହେଉଛି 50 ଫୁଟ, ଆଉ ଚଉଡ଼ା ରହିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମେ ଏଇ କୁକୁଡ଼ା ଘରର ମାଲିକଙ୍କ ସହିତ ଆମେ ଭେଟିବା, ତାଙ୍କ ସହିତ ଆମେ ସାକ୍ଷାତ କରିବା। ଆଜି ଏଇ କୁକୁଡ଼ା କିପରି ଭାବରେ ପାଳନ କରୁଛନ୍ତି, ସେମାନେ କେମିତି ଯତ୍ନ ନେଉଛନ୍ତି, ଆଉ କେତେବେଳେ ଖାଦ୍ୟ ଦିଆହେଉଛି, କେତେବେଳେ ପାଣି ଦିଆହେଉଛି, ସମସ୍ତ ପ୍ରକାରର ସୂଚନା ପାଇବା ପାଇଁ ତାଙ୍କ ସହିତ ଆଜି ଆମେ କିଛି କଥାବାର୍ତ୍ତା ବା ବାର୍ତ୍ତାଳାପ କରିବା। ମ୍ୟାଡ଼ାମ୍ ନମସ୍କାର। ମୋ ନାଁ ହେଉଛି ବିଜୟ କୁମାର ନିଶିକା, ଆମେ ଆସିଥିଲୁ ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସମସ୍ତଙ୍କୁ। ମୋର ନମସ୍କାର, ମୋର ନାଁ ହେଉଛି ଅନିତା ନାଚିକା, ମୁଁ ମା ଶୀତାଲମା ଶୀତାଲମା ଗ୍ରୁପରେ ଅଛି। ଆପଣଙ୍କ SHGର ନାଁ କ'ଣ ମ୍ୟାଡ଼ାମ୍? ସୀତାଲମା। ଆଚ୍ଛା, ଆପଣ କେତେ ଜଣ ଅଛନ୍ତି SHGରେ? ଆପଣଙ୍କର 12 ଜଣ।
ବାର ଜଣ ଅଛନ୍ତି ନାଇଁ ହେଲେ ଏସ୍ ଏଚ୍ ଜି ମାଧ୍ୟମରେ ଏଇ କୁକୁଡ଼ା ଫାର୍ମ କରାଯାଇଛି ଏସ୍ ଏଚ୍ ଜି ଗ୍ରୁପରେ ଆମର ବାର ଜଣଙ୍କୁ ସରକାର ସାହାଯ୍ୟ କରିଛନ୍ତି ଆଚ୍ଛା ସରକାର ମାନେ କେଉଁ ବିଭାଗ ଆପଣଙ୍କୁ ସାହାଯ୍ୟ କରିଥିଲା ସରକାର ବୋଲେ ଆମର ଯାହା ଚାଲୁଛି ମିଶନ ଶକ୍ତି ଆଚ୍ଛା ସେ ମିଶନ ଶକ୍ତି ତରଫରୁ ଆମକୁ କୁକୁଡ଼ା ଫାର୍ମ ଘର ବାନ୍ଧିବାଟା ସବୁ ତାଙ୍କେ ସାହାଯ୍ୟ କରୁଛନ୍ତି ଆଚ୍ଛା ମ୍ୟାଡ଼ାମ୍ ଏଇ ଯେଉଁ ଘର ତିଆରି ହେଇଛି ଆପଣ କେତେ ଫୁଟ ଲମ୍ବା ରଖିଛନ୍ତି ଆଉ କେତେ ଫୁଟ ଚଉଡ଼ା ଲମ୍ବା 50 ଆଉ ଅସାର 18 ଫୁଟ ହେଲେ ପ୍ରଥମେ ଆପଣ ଘର ବନେଇବା ପାଇଁ ମାନେ ନିଜ ହାତରୁ ଖର୍ଚ୍ଚ କରିଥିଲେ ନା ସରକାର କିଛି ଆପଣଙ୍କୁ ଦେଇଥିଲେ ନା ସରକାର କିଛି ଦେଇନାହାନ୍ତି ଆମର ଗ୍ରୁପ ମାନେ ହାତରେ ଲୋନ୍ ଆଣିଲୁ 50,000 ସେଟା ସାଙ୍ଗେ ଆମେ ପାଷ୍ଟ ଅପ୍ ହିଁ କଲୁ କାମଟା ସବୁ ଖୋଲିବା ତାହିଁରୁ ତ ସବୁ ଆମର ଫାଉଣ୍ଡେସନ ହିସାବରୁ ଆମର ସବୁ ଆମର ହାତରେ କରିଛୁ ଆଚ୍ଛା ମ୍ୟାଡ଼ାମ୍ ଆଜି ତ ଆପଣଙ୍କର ଏସ୍ଏଚ୍ଜିର ମା ମାନେ ନାହାନ୍ତି ତାଙ୍କର କାମରେ ବ୍ୟସ୍ତ ଅଛନ୍ତି ତେଣୁ ଦର୍ଶକ ବନ୍ଧୁ ଆଜି କେବଳ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ ତାଙ୍କେ ସମସ୍ତ ପ୍ରକାର ସୂଚନା ଦେବେ କୁକୁଡ଼ା ବିଷୟରେ କୁକୁଡ଼ା ପାଳନ ବିଷୟରେ ଆଚ୍ଛା ଆଉ କ'ଣ ପାଇଁ ଆପଣ କେତେ ପ୍ରକାରର ବିଜନେସ୍ ଅଛି ଏସ୍ଏଚ୍ଜି ପାଇଁ କିନ୍ତୁ କ'ଣ ପାଇଁ ଏଇ ବିଜନେସ୍ଟା ବାଛିଲେ ଆପଣ କ'ଣ ପାଇଁ ଯୋଜନା କଲେ ଯେ କୁକୁଡ଼ା ପାଳନ କରିବି ବୋଲି କୁକୁଡ଼ା ପାଳନ ବୋଲେ ଆମର ଏସ୍ଏଚ୍ଜି ତ ନୂଆରେ ଦେଲେ କେଉଁ କାମ ଦେଉଥିଲେ ବି ଆମର କରିବାକୁ ମାଆମାନେ ଛାଉନଥିଲେ ହଉ ଏଇଟା ହେଲେ ତାସ ହିସାବରେ କରିବା ଗୋଟେ ଥର ଦେଖିବା ଏସ୍ଏଚ୍ଜି ମାଆମାନେ ସମସ୍ତେ କଥା ହେଲୁ ତାପରେ ଏଇଟା ଦେଇଛନ୍ତି ଏଇଟା ପ୍ରଥମ ଆମକୁ ଯଦି ଲାଭର ଥିବ ବୋଲେ ଆମେ ଏଇଟା ସବୁଦିନ ଚଳେଇବୁ ଚଳେଇବୁ ହେଲେ ମ୍ୟାଡ଼ାମ୍ ଏଇ ଯେଉଁ କୁକୁଡ଼ା ଆପଣ ଆଣିଛନ୍ତି କେଉଁଠୁ ଆଣିଲେ କିଏ ଆଣିକି ଦେଲା ଆପଣଙ୍କୁ ଜାଣିଛନ୍ତି ସେଇଟା ବି ଆମର ବିପିନ୍ ସାର୍ ଆଣିଦେଲେ ଆଚ୍ଛା ତାଙ୍କର ଗାଁଟା ମୁଁ ଜାଣିପାରିନି ସେଇଟା ବାହାରକୁ ଆସିକିନା ଦେଲେ ଖାଦ୍ୟ କୁକୁଡ଼ା ବି ତାପରେ ସେତିକି ଯେତିକି ଜିନିଷ ରଖାହେଇଛି ସେ ଜିନିଷ ତାଙ୍କ ଔଷଧ ପତ୍ର ସବୁ ମିଶାଇକିନା 10 ତାରିଖରେ ଦେଇ ଆସିଥିଲେ କୁକୁଡ଼ା ହେଲେ ପ୍ରଥମେ ଆପଣ କେତେ କୁକୁଡ଼ା ଚିଆ ଆଣିଥିଲେ ଆପଣ 500 50 ନା 60 କେଠିନି ଆଣିଲା ଦିନ ଗୋଟେ ମରିଯାଇଥିଲେ ଆଚ୍ଛା ତାପରେ 7 କଣ୍ଡେ ତାଙ୍କେ ତାଙ୍କେ ମଡ଼ାମୁଡ଼ି ହେଇକିନା 7 କଣ୍ଡେ ମରିଗଲେ ଆଉ ଏଠିକି ଆଣିଲା ପରେ ଆଉ କିଛି ମରିଛନ୍ତି ନା ଆଉ ବଞ୍ଚିଛନ୍ତି ସବୁ ନା 7 ମରିଲା 7 ମରିଛି ମାନେ ସବୁ ଟୋଟାଲ ମିଶି ଆପଣଙ୍କର 8 ମରିଛି ହଁ 8 ଆଉ ବାକି ସବୁ ବଞ୍ଚିଛି ହଁ ସବୁ ବଞ୍ଚିଛି ହେଲେ ମ୍ୟାଡ଼ାମ୍ ଏଇ ଯେଉଁ ଖାଦ୍ୟ କେତେ ବସ୍ତା ଆପଣ ଆଣିଥିଲେ ଦାନା କୁକୁଡ଼ାମାନଙ୍କୁ ଦେବା ପାଇଁ ଆଜି ପର୍ଯ୍ୟନ୍ତ କେତେ ବସ୍ତା ସରିଲାଣି ଆଜି 4 10 ଆଣିଥିଲୁ 4 ହେଲେ କୁକୁଡ଼ା କେତେ ଦିନ ହେଉଛି ମ୍ୟାଡ଼ାମ୍ ଏଇଟା ଆଜିଠୁ 11 ହେଉଛି 11 ହେଉଛି ଆନୁମାନିକ କେତେ କିଲୋ ଗୋଟେ ଚିଆଁ ଥିବ ଆପଣ କହିପାରିବେ ମୋର ଅନୁମାନରେ ବୋଲେ ଗୋଟେ ହଉ ଅଧା କେଜି କି ଆଉ କେତେ ମିଶିନ ଗୋଟେ ଅଧା କିଲୋ ବୋଲି ଭାବିଲି ମୁଁ ସେଦିନ ମେଡ଼ିସିନ ଦେଲା ବେଳକୁ ସେତିକି ଓଜନ ଥିଲା ଆଉ ଏଇଟା କେତେ ମାସ ପରେ 2 କିଲୋ ହବ ଗୋଟେ କୁକୁଡ଼ା ଏଇଟା ତ ଆମର ପ୍ରଥମ ସର କରିଛୁ ଆଉ 2 କିଲୋ କେବେ ଆଇବ ମୁଁ ଆମେ ଜାଣିନୁ ଯେ ଯେତିକି ତାଙ୍କେ ମାନେ ଆଣିକିନା ଯେ ପୋଷୁଛନ୍ତି ତାଙ୍କେ କହୁଛନ୍ତି 40 ଦିନର 2 କିଲୋ 3 କିଲୋ ପଳାଇବ 40 ଦିନର ଆଉ ବେଶୀ ଦିନ ହେବ ନାହିଁ ବେଗି ଶୀଘ୍ର ଓଜନ ଆଇବ ବୋଲି କହୁଛନ୍ତି ତାହେଲେ ଆପଣଙ୍କର ମଧ୍ୟ ଏଥିରେ ଅଭିଜ୍ଞତା ନାହିଁ କିନ୍ତୁ ଆପଣ କର୍ମ କରିଚାଲିଛନ୍ତି ଆଉ ଯେତେବେଳେ ସମୟ ଆସିବ ସେତେବେଳେ ସେ ସମୟକୁ ଜଗିବ ସେ ଯତ୍ନ ନେଲେ ଏଇଟା ସବୁ କୁକୁଡ଼ା 2 କିଲୋ ଆଚ୍ଛା ମ୍ୟାଡ଼ାମ୍ ଆପଣ ଏ ଯେଉଁ ଖାଦ୍ୟ ଆମେ ଶୁଣିଛୁ ଯେ କେତେ ରକମର ଖାଦ୍ୟ ଅଛି ଆପଣ ଟିକେ କହିପାରିବେ ରକମ ବୋଲେ 3 ରକମ ଆସିଛି ସରୁଟା ଛୁଆ ରଖୁ ଆଉ ସେ ସରୁଟା ଦେଲୁ ସେଇଟା ଗୋଟେ 2 ବସ୍ତା ତାପରେ 3 ବସ୍ତା ବୋଲେ 2 ବସ୍ତା ଏବେ ଦେଲି ନାହିଁ ଖାଦ୍ୟ ସେଟା ଟିକେ ମଠା ଅଛି ଆଉ 3 ଆଉ ଟିକେ ମଠା ସେଟା କୁକୁଡ଼ା ବଢ଼ିଲା ଟାଇମ୍ରେ ସେଟା ସବୁ ଖାଇବାକୁ ପଡ଼ିବ ଆଚ୍ଛା ଯେତେବେଳେ ଛୋଟ ଛୋଟ ଚିଆଁ ହେଇଥିବେ ସେ ସମୟରେ 1 ଖାଦ୍ୟ ଦିଆହେବ ତାପରେ ଆଉ ଟିକେ ବଡ଼ ହେଲେ 2 ଖାଦ୍ୟ ମାନେ ଟିକେ ମୋଟା ତାପରେ ଆଉ 3 ଖାଦ୍ୟ କହିଲେ ଆଉ ଟିକେ ମୋଟା ଆଉ 3 ଖାଦ୍ୟ ଆମେ ଆଣିଛୁ ସେ
ଚାରି ନମ୍ବର ଖାଦ୍ୟ ଅଛି କି ନାହିଁ ଆମେ ଜାଣିନୁ, ଏଇଟା ପ୍ରଥମେ ଆମେ କରୁଛୁ ତ ଏଇଟା ଯଦି ଆମକୁ ଲାଭରେ ଆସିବ ବୋଲେ ପୁଣି ସରକାରମାନଙ୍କୁ ଆମକୁ ସାହାଯ୍ୟ ଦିଏ ବୋଲେ ଆମେ କଷ୍ଟ କରିବୁ ମାଗିବୁ ଖାଇବୁ। ଆଉ ଦିନକୁ କେତେ ଥର ଆଉ କେତେବେଳେ ଖାଦ୍ୟ ଦେଉଛନ୍ତି? ଏବେ ଚଟା ଥିଲା ବେଳକୁ ସେ ସାନ ସାନ ଲୋକମାନେ ଥିଲେ ସେଠି ଦେଇଥିଲୁ, ତାପରେ ସେଟା ସରିଗଲାକୁ ନାଇଁ ସେଟା କେଟୁନି, ସେଠି ଆଉ କେଟିଲେ ନାହିଁ ବୋଲେ ଟିକେ ବଡ଼ଟା ରଖିଲୁ। ଏଇଟା ବଡ଼ କୁକୁଡ଼ା ହେଲେ ଏଇଟା ଦିଅ ବୋଲି ସାର୍ ବି ଆମକୁ ବୁଝେଇକିନା ଗଲେ ସେଟା ବଡ଼ଟା କାଲିଠୁ ରଖିଛୁ। ବୋଲେ ଦିନକୁ ତାଙ୍କେ ପିଇ ଦେଉଛନ୍ତି ଗୋଟେ ଅଳିକୁ 40-50 ପାଣି ପିଇ ଦେଉଛୁ। ମାନେ ୟା ପୂର୍ବରୁ ଏଇଟା 5 ଲିଟର, ଏଇଟା 5 ଲିଟର, ତାପରେ ୟା ପୂର୍ବରୁ କେତେ ଲିଟର ବାଲା ରଖିଥିଲେ ପ୍ଲାଷ୍ଟିକ ଡ୍ରମ? ସେଇଟା 3 ଲିଟର। ହେଲେ ମ୍ୟାଡ଼ମ ଏଇଟା ହେଉଛି 3 ଲିଟର। ହଁ, ଏଇଟା ପ୍ରଥମ ଦେଲେ ଛୁଆ ଛୋଟ ଥିଲା ବେଳକୁ, ଏଇଟା ଟିକେ ତାଙ୍କ ମାନଙ୍କୁ ପାଣି ଅଣ୍ଟୁନି ବୋଲି ଟିକେ କାଲିଠୁ ଏ ବଡ଼ଟା ରଖିଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି 3 ଲିଟର ପ୍ଲାଷ୍ଟିକ କ'ଣ କହିବେ ଡ୍ରମ, ଏଇଟା ହେଉଛି 5 ଲିଟର ବାଲା ବକେଟ। ମାନେ ଏଇଟା ଟିକେ ଛୋଟ ଛୋଟ ଚିଆଁ ଥିଲେ 10 ଦିନ ପୂର୍ବରୁ, ସେଥିପାଇଁ ଏଇ ପ୍ଲାଷ୍ଟିକଟା ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଏଇଟା ଟିକେ ବଡ଼ ହୋଇଛନ୍ତି ସେଥିପାଇଁ ଏଇଟା ବ୍ୟବହାର କରାଯାଉଛି। ଆଚ୍ଛା ମ୍ୟାଡ଼ମ, ଆପଣ କୁକୁଡ଼ାମାନଙ୍କର ରୋଗ ନିୟନ୍ତ୍ରଣ ପାଇଁ ଆପଣ କିଛି କିଛି ମେଡ଼ିସିନ ଦିଆହେଉଛି କି? ହଁ, ମେଡ଼ିସିନ ଦିଆହେଇଛି, ଏଇଟା ସବୁ ତାଙ୍କେ ଆଣିବା ମେଡ଼ିସିନ ଯାକ। ଏଇଟା 20 ଲିଟର ବକେଟ୍ର ଛୋଟ ଥିଲା ବୋଲି 20 ଲିଟର ପାଣିରୁ ଗୋଟେ କପ୍ ଦେଉଥିଲୁ, ଏଇଟା ମିଶାଉଥିଲୁ, ତାପରେ ସେଇଟା 3-4 ଘଣ୍ଟା ଭିତରେ ଆଉ ସରିଗଲେ ଆପଣ ମିଶାଇକିନା ଦେଉଥିଲୁ। ଆଚ୍ଛା, ଏଇ ପକେଟ୍ଟା କ'ଣ ପାଇଁ ଦିଆ ହେଉଥିଲା ମ୍ୟାଡ଼ାମ? ସେଇଟା ଝାଡ଼ା ବାନ୍ତି। ଆଚ୍ଛା ଆଚ୍ଛା, ଦଳ ଝାଡ଼ା ହେଲେ ଏଇଟା ଦିଆ ହେଉଥିଲା, ତାପରେ ଗୋଟେ ସରିଲା ଆଉ ଗୋଟେ ଏଇଟା କାଢ଼ିଛୁ। ଆଚ୍ଛା ଆଚ୍ଛା, ଏମିତି। ଆଉ ଇଞ୍ଜେକ୍ସନ୍ କ'ଣ ଦିଆ ହେଇଥିଲା? ଇଞ୍ଜେକ୍ସନ୍ ବୋଲେ ସେଇଟା କ'ଣ ପାଇଁ ଦିଆ ହେଇଥିଲା ମ୍ୟାଡ଼ାମ? ସେଇଟା କ'ଣ ପାଇଁ ଦିଆହେଇଛି ବୋଲେ ମୁଁ ବର୍ତ୍ତମାନ ଏଇଟା ଜାଣିପାରୁନି, ସେ ପଶୁ ଡାକ୍ତର ଆସିକିନା ଦେଲେ। ଆଚ୍ଛା, ଡାକ୍ତର କହିଥିଲେ? ହଁ, ଡାକ୍ତର, ତାପରେ ଅଫିସ ବି କହୁଥିଲେ ଆସିବେ ସପ୍ତାହଟେ ଗୋଟେ ଥର ଆସିବ, ସେ ମେଡ଼ିସିନ ବି ଅଛି ଫ୍ରିଜରେ ରଖିଦେଇଛି, ସେଇଟା ବାହାର ଖୋଲନ୍ତୁ ନାହିଁ ବୋଲି କହିଛନ୍ତି ବୋଲି ଫ୍ରିଜରେ ରଖିଛୁ, ଏଇଟା ବାହାର ରଖିଲେ ବି କିଛି ଅସୁବିଧା ନାହିଁ, ସେ ମେଡ଼ିସିନ ସପ୍ତାହକୁ ଗୋଟେ ଥର। ମ୍ୟାଡ଼ାମ, କୁଣ୍ଡା ଆପଣ ଆଣୁଛନ୍ତି କେଉଁଠୁ ଆଣୁଛନ୍ତି? ସେଇଟା ଆମେ ତ ସେ ବଡ଼ ମିଲକୁ ଯାଉଛୁ, ବଡ଼ କୁଣ୍ଡା ଆଣିକିନା ବସ୍ତା ଏଠି ରଖୁଛୁ, ପଇସା ଦେଉଛୁ, ତାଙ୍କେ ମାଗିନା ଦେବେ ନାହିଁ ନା, ପଇସା ଦେଉଛନ୍ତି ଆମେ ଦେଉଛୁ। କେତେ ଦିନକୁ ଥରେ ଆପଣ ଏଇଟା ବଦଳାଉଛୁ? ଏଇଟା କେତେ ଦିନକୁ ବୋଲେ ଏବେ ଗୋଟେ ଥର ବଦଳା ହେଇଛି, 4 ଦିନ ତୁ ଗୋଟେ ଥର ଏଇଟା କୁଣ୍ଡା ପକେଇଦେବ, ତାପରେ ନୂଆଟା ପକେଇବ। ଆଚ୍ଛା, ନୂଆ କୁଣ୍ଡା ପୁଣି ଥରେ କରାହବ, 1 ଇଞ୍ଚି ପକେଇଲୁ, 1 ଇଞ୍ଚି ପକେଇଲେ ତାଙ୍କ ମାନଙ୍କ ଖାଇବାକୁ ବି ସୁବିଧା ହେଉଛି, ସେ ପାଣି ବି କାଟୁଛି, ତାପରେ ସେତିକି ତାର ଅସନା ବାସନା ବି ସେତିକି ଦେଉନାହିଁ, ସେମାନେ ଦେଉଛି। ଆପଣ ଏବେ ସେଇଟା ବାଦଲି କରି ବୋଲେ ଆଉ ପିନ୍ଧିଦେବୁ ସେଇଟା ଏବେ ଗୋଟେ ଦିନ, ଆଉ ଗୋଟେ ଦିନ ଗଲେ ଏଇ ଯେଉଁ ତଳେ ଯାହା ଲାଗିଛି ମଳ ସବୁ ସଫା କରିବା ପାଇଁ, ସଫା କରିବା ପାଇଁ ସବୁ କୁଣ୍ଡା ସହିତ ସବୁ ଝାଡୁ କରିକି ବାହାରେ ସେଇଟା ବାହାରେ କିଛି ପକାଉନୁ, ଆମର ନିଜେ ଜମି ଅଛି ସେଠି ବି ଆମକୁ କାମ ଦେବ ବୋଲି କଥ ବୋଲି କାମ ଦେବେ ବୋଲି, ହଁ ସେଇଟା ଆମର ଗୁଡ଼ିଆରେ ଏକ ପକାଉଛୁ, ସେଇଟା କାହିଁକି ବାହାରେ ପକାଇବୁ, ସେଇଟା ବି ନା ଗୋଟେ କଥ, ସେଇଟା ବି ଗୋଟେ କାଶ ହେବ ବୋଲି ଆମେ ସେଇଟା ଜାଣିଛୁ, ସେଇଟା ପାଇଁ ଆମର ଗୁଡ଼ିଆରେ ଏକ ପକାଉଛୁ। ହେଲେ ମ୍ୟାଡ଼ାମ, ଆପଣ ଖାଦ୍ୟ କେତେବେଳେ ଦେଉଛନ୍ତି? ଆଉ ମାନେ ଖାଦ୍ୟ ଦେବା ତ ଆପଣ କହିଲେ, କିନ୍ତୁ ରାତିରେ ବି ଆପଣ ଖାଦ୍ୟ ଦେଉଛନ୍ତି? ରାତିରେ ଯଦି ସେ ଡୁକୁର ସବୁ ସରିଯିବ ବୋଲେ ଆମର ରାତିରେ ଉଠୁ ବି ଖାଦ୍ୟ ପକାଉଛୁ, ତାପରେ ସେ କୁକୁଡ଼ାମାନଙ୍କୁ ଡୁଙ୍କିବାକୁ ଦେଉନୁ, 4 ଥର ଦିନକୁ ଉଠୁଛୁ ବୋଲେ ତାଙ୍କ ମାନଙ୍କୁ ଇସ୍ୟୁ କରିକିନା ଠାଲି ମାରିକିନା ନହେଲେ କ'ଣ ହେଲେ ବଜେଇକିନା ତାଙ୍କ ମାନଙ୍କୁ ନ ଉଠିଲେ ତାଙ୍କେ ଡୁଙ୍କୁରୁଛନ୍ତି, ତାଙ୍କ ମାନଙ୍କୁ ରୋଗ ପଳାଇବ ବୋଲି ଆମେ ତାକୁ ଦିନ ସାରା ଶୁଇବାକୁ ଦେଉ। ଆଚ୍ଛା, ମାନେ କୁକୁଡ଼ା ମାନଙ୍କୁ କୌଣସି ପ୍ରକାରର ଶବ୍ଦ କରିକି ସେମାନଙ୍କୁ ଘୁଙ୍ଗୁଡ଼ି ମାରିବା ପାଇଁ ଦେଉ, ମାନେ ଢୁଙ୍କୁରିଲେ ସେ ସେମାନଙ୍କୁ ରୋଗ ପଳାଇବ, ସେ ରୁମଟା କୋଉଠି ବାହାରକୁ ଯାଉନାହାନ୍ତି,
ଆଉ ବୁଲାବୁଲି ନ କରିଲେ ହେବ ନାହିଁ, ସେଟା ପାଇଁ ତାଙ୍କେ ଟିକେ ବୁଲାବୁଲି କରନ୍ତୁ ବୋଲି ଆମର ସେ ଗୁଡ଼ି ମାରିଲା କୁକୁଡ଼ା ମାନଙ୍କୁ କାଲି ବଜେଇକିନା ଗୋଟେ ବାଟି ଧରିକିନା ଏମିତି ଚରିଲା ବୋଲି ଆମେ ସେଟା ଉଠୁଛୁ। ଆଉ ରାତିରେ ବି ଚାରିଟାରେ ଉଠିବୁ, ନିଦ ନାହିଁ କୁକୁଡ଼ା ଆଣିଲା ଦିନଟା ରାତି ସାରା ଜଗିକିନା, କିଏ ହେଲେ କିଏ ନହେଲେ ଜଗିକିନା ଅଛ କୁକୁଡ଼ା ଆଣିଲା ଦିନକୁ। ଆପଣଙ୍କର ଏଇ ଯୋଉ କଷ୍ଟଟା ଦିନେ ନା ଦିନେ ଆପଣଙ୍କର ଫଳ ମିଳିବ। ହଁ, ଆମକୁ ସରକାର ଯେତିକି ସାହାଯ୍ୟ କରିଛନ୍ତି ସେ ସାହାଯ୍ୟରେ ଆମେ କୁକୁଡ଼ାକୁ ଦେଖିବୁ ଏସ୍ ଏଚ୍ ଜି ମାମାନେ। ତାପରେ ଆମକୁ ଯଦି ଏ କୁକୁଡ଼ା କାମକୁ ଯଦି ପଇସା ବିନିଫିଟ୍ ହେବ ଆଉ କ'ଣ ଆମର ଲାଭ ହେବ, ଆମର ଏସ୍ ଏଚ୍ ଜି ମାମାନଙ୍କୁ ଯେତିକି କାମରେ ଲାଗିବ ସରକାରମାନଙ୍କୁ ଧନ୍ୟବାଦ ବି ମାଗିବି। ଆଉ ପୁଣି ଆମକୁ ଦରକାର, ପୁଣି ଦରକାର ବୋଲେ ସରକାରମାନେ ଆମକୁ ସାହାଯ୍ୟ କରନ୍ତୁ ବୋଲି ସହଯୋଗ ମାଗିବୁ। ତାପରେ ଦେବା ମିଶନ ଶକ୍ତିକି ସରକାରକୁ ବି ଧନ୍ୟବାଦ କରୁଛି। ଏ ତାସଟା ମୁଁ କେବେ ବି କରି ନଥିଲି, ଖାଲି ତାସ ବୋଲେ ଖାଇବା ଜିନିଷ ତାସ ଏକା କରିଥିଲି, ଆଉ ପଶୁପକ୍ଷୀ ତାସ କେବେ କରିନଥିଲି। ଏ ତାସ ଆମକୁ ସରକାର ଶିଖାଇଛନ୍ତି ସରକାର ତରଫରୁ, ଆଉ ଆମର ଏସ୍ଏଚ୍ଜି ଗ୍ରୁପରୁ ସମସ୍ତେ ଧନ୍ୟବାଦ ମାଗୁଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିକି ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ମଧ୍ୟ ବହୁତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କୁକୁଡ଼ା ପାଳନ ବିଷୟରେ ସମସ୍ତ ପ୍ରକାରର ସୂଚନା ଦେଇଛନ୍ତି ମ୍ୟାଡ଼ାମ୍, ଜଣେ ଏସ୍ଏଚ୍ଜିର ପ୍ରେସିଡ଼େଣ୍ଟ ସେ। ତାଙ୍କ ନାଁ ହେଉଛି ଶ୍ରୀମତୀ ଅମିତା ନାଚିକା। ବହୁତ ସୁନ୍ଦର ଭାବରେ ସେ ଗୋଟେ କୁକୁଡ଼ା ଫାର୍ମ ତିଆରି କରି ସେ ଆଜି ତାଙ୍କର ରୋଜଗାରକୁ, ତାଙ୍କର ଆୟକୁ ବଢ଼ାଇବା ପାଇଁ ଏବଂ ଏସ୍ଏଚ୍ଜିର ଆୟ ବୃଦ୍ଧି କରିବା ପାଇଁ ବୋଲି ସେ ଆଜି ସେ ଯୋଜନା କରି ଏହି କୁକୁଡ଼ା ପାଳନ କରିଛନ୍ତି ସମସ୍ତେ ମାଆମାନେ ମିଶିକି। ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ, ଏବଂ ନମସ୍କାର।